ଇସ୍ରାଏଲ୍ କୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ଶତ୍ରୁ ନିପାତ ପାଇଁ ରଣହୁଙ୍କାର ଦେଉଛି ନେତାନ୍ୟାହୁଙ୍କ ସେନା। ଏମିତି ଲାଗୁଛି ବିଶ୍ୱ ଯୁଦ୍ଧର ମୂଳଦୁଆ ପଡିବାକୁ ଯାଉଛି, କାରଣ ଇସ୍ରାଏଲ ଏବେ ଘମାଘୋଟ ଯୁଦ୍ଧ ଭିତର ଦେଇ ଗତି କରୁଛି। ତାର ଟାର୍ଗେଟରେ ରହିଛନ୍ତି ଅନେକ ଆତଙ୍କୀ ଗୋଷ୍ଠୀ। ଏବେ ଲେବାନନରେ ଜାରି ଭୟଙ୍କର ଲଢ଼େଇ ସହ ଇସ୍ରାଏଲକୁ ହମାସ ଓ ଇରାନ ବିରୁଦ୍ଧରେ ଯୁଦ୍ଧ ଲଢ଼ିବାକୁ ପଡ଼ିଛି। ଏହି ଭିତରେ ଇସ୍ରାଏଲକୁ ନେଇ ଇରାନ ଆଉ ଏକ ଭୟଙ୍କର ପ୍ଲାନ୍ କରୁଥିବା ଜଣାପଡ଼ିଛି। ସୋସିଆଲ ମିଡିଆରେ ଭାଇରାଲ ଏକ ପୋଷ୍ଟରେ ଏମିତି ଦାବି କରାଯାଉଛି ଯେ ଇରାନ ଇସ୍ରାଏଲଠାରୁ ପ୍ରତିଶୋଧ ନେବା ପାଇଁ ହିଟ୍ ଲିଷ୍ଟ ପ୍ରସ୍ତୁତ କରିଛି। ଏହି ତାଲିକାକୁ ରିଭେଞ୍ଜ ଇଜ୍ ନିୟର ନାମ ଦିଆଯାଇଛି, ଯେଉଁଥିରେ ପିଏମ୍ ବେଞ୍ଜାମିନ୍ ନେତାନ୍ୟାହୁ, ପ୍ରତିରକ୍ଷା ମନ୍ତ୍ରୀ ୟୋ ଆଭ୍ ଗ୍ୟାଲେଣ୍ଟଙ୍କ ସହ ଇସ୍ରାଏଲ ସେନା, ନୌସେନା ଓ ବାୟୁସେନାର ଚିଫ୍ ଅଧିକାରୀଙ୍କ ନାଁ ସାମିଲ ଅଛି। ଏହାକୁ ନେଇ ଇସ୍ରାଏଲ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ, କିନ୍ତୁ ଇରାନୀ ସେନାର ଗୁଇନ୍ଦା ବିଭାଗର କହିବା ଅନୁସାରେ ଯଦି ନେତାନ୍ୟାହୁ ନୁହନ୍ତି ତ ଇସ୍ରାଏଲର ଶୀର୍ଷ ସ୍ତରର ନେତା ଓ ସେନା ଅଧିକାରୀଙ୍କୁ ଟାର୍ଗେଟ୍ କରାଯାଇପାରେ। ଇସ୍ରାଏଲ ଉପରେ ଇରାନର ମିସାଇଲ୍ ଆଟାକ୍ ବିଷୟରେ ଆମେରିକା ପୂର୍ବରୁ ଗୁଇନ୍ଦା ସୂଚନା ପାଇଥିଲା। ଏହାପରେ ଆମେରିକା ଇସ୍ରାଏଲକୁ ଚେତାବନୀ ଦେଇଥିଲା, ତା ଉପରେ ବଡ଼ ହମଲା ହେବାକୁ ଯାଉଛି ବୋଲି ସତର୍କ କରାଇଥିଲା। ଏବେ ଇରାନର ଏକ ବିପଦଜନକ ପ୍ଲାନ୍ ମଧ୍ୟ ଲିକ୍ ହୋଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପ୍ରସାରିତ ପୋଷ୍ଟରେ ଦାବି କରାଯାଇଛି ଯେ ଇରାନ ହିଟ୍ ଲିଷ୍ଟ ପ୍ରସ୍ତୁତ କରୁଛି, ଯେଉଁଥିରେ ନେତାନ୍ୟାହୁ ଓ ଗ୍ୟାଲେଣ୍ଟଙ୍କ ବ୍ୟତୀତ ଇସ୍ରାଏଲର ଚିଫ୍ ଅଫ୍ ଜେନେରାଲ ଷ୍ଟାଫ୍ ହର୍ଜି ହଲେବି ଓ ତାଙ୍କର ଡେପୁଟି ଅମିର ବାରମ୍ଙ୍କ ନାଁ ସାମିଲ ଅଛି। ଏହା ବ୍ୟତୀତ ଉତ୍ତର, ଦକ୍ଷିଣ ଓ ମଧ୍ୟ କମାଣ୍ଡର ପ୍ରମୁଖ ମେଜର ଜେନେରାଲ ଓରି ଗାଡିନ୍, ୟେହୁଦା ଫାକ୍ସ ଓ ଏଲିଆଜର ଟୋଲେଡାନିଙ୍କ ନାଁ ସାମିଲ ଅଛି। କୁହାଯାଉଛି ଯଦି ଇରାନର ଏହି ତାଲିକା ସତ ହୋଇଥାଏ ତ ଏହା ଇସ୍ରାଏଲ ବିରୋଧରେ ଇରାନର ଆଗାମୀ ପଦକ୍ଷେପ ହୋଇପାରେ। ଏହା ପୂର୍ବରୁ ଇରାନ ଇସ୍ରାଏଲ ଉପରେ ମିସାଇଲ୍ ଆଟାକ୍ ପରେ ଏମିତି କହିଥିଲା ଯେ ଏବେ ତ ଆରମ୍ଭ ମାତ୍ର, ଏହାପରେ ଆହୁରି କିଛି ହେବା ବାକି ଅଛି। ସେପଟେ ଏହି ଦାବିକୁ ଏଥିରେ ବଳ ମିଳିଛି, କାରଣ ହେଜବୁଲ୍ଲାର ଚିଫ୍ ହସନ ନସରୁଲ୍ଲାର ହତ୍ୟା ପରେ ଇରାନ ସର୍ବୋଚ୍ଚ ନେତା ଅୟତୁଲ୍ଲା ଅଲି ଖାମିନେଇଙ୍କ ଉପରେ ବିପଦ ଘେରି ରହିଛି। ଇସ୍ରାଏଲ କେବେ ବି ଖାମିନେଇଙ୍କ ଉପରେ ହମଲା କରିପାରେ, ଏଥିପାଇଁ ଇରାନ ଏହା ପୂର୍ବରୁ ନେତାନ୍ୟାହୁ ଓ ଇସ୍ରାଏଲର ଟପ୍ ଲିଡରଙ୍କୁ ଟାର୍ଗେଟ୍ କରିଛି। ଇରାନର ମିସାଇଲ୍ ଆଟାକ୍ ପରେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଇରାନକୁ ଚେତାବନୀ ଦେଇ କହିଥିଲେ ସେ ବଡ଼ ଭୁଲ କରିଦେଇଛି। ଟାଇମ୍ସ ଅଫ୍ ଇସ୍ରାଏଲର ରିପୋର୍ଟ ଅନୁସାରେ ଇସ୍ରାଏଲ ପାଖରେ ଇରାନ ବିରୋଧରେ କାଉଣ୍ଟର ଆଟାକ୍ର ପ୍ଲାନ୍ ପ୍ରସ୍ତୁତ ରହିଛି। ଇରାନର ତୈଳ ପ୍ଲାଣ୍ଟ ଓ ପରମାଣୁ ସାଇଟ୍କୁ ଟାର୍ଗେଟ୍ କରିପାରେ ଇସ୍ରାଏଲ। ଏହି ସ୍ଥିତିରେ ଇରାନ ନିଜକୁ ରକ୍ଷା କରିବାକୁ ବଡ଼ ଚ୍ୟାଲେଞ୍ଜ। ଇରାନୀ ସୂତ୍ର ଅନୁସାରେ ପ୍ରତିରକ୍ଷା ମନ୍ତ୍ରୀ ଗ୍ୟାଲେଣ୍ଟଙ୍କୁ ଟାର୍ଗେଟ୍ କରିବା ମଧ୍ୟ ଇରାନ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ହୋଇପାରେ। ବହିରକୁ ଯୋଗୀ ଗତବର୍ଷ ଅକ୍ଟୋବରରେ ଗ୍ୟାଲେଣ୍ଟ ହିଁ ଗାଜା ପଟି ଅବରୋଧ କରିବାକୁ ଆଦେଶ ଦେଇଥିଲେ, ଯେଉଁଥିରେ ଗାଜାରେ ଲକ୍ଷ ଲକ୍ଷ ନାଗରିକଙ୍କୁ ଭୋକ ଉପାସରେ ମରିବାର ସ୍ଥିତି ଉପୁଜିଥିଲା। ପ୍ରତିରକ୍ଷା ମନ୍ତ୍ରୀ ଗ୍ୟାଲେଣ୍ଟଙ୍କ ନିର୍ଦ୍ଦେଶରେ ହିଁ ଇସ୍ରାଏଲର ଫାଇଟର ଜେଟ୍ ଗାଜାରେ ଖୁବ୍ ବୋମା ବର୍ଷଣ କରିଥିଲା। ରିପୋର୍ଟ ପ୍ରମେୟ।